ମୁଁ ଆସି ଆଜି ପହଞ୍ଚି ଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତଡ଼ମା ଗାଁରେ। ସରକାର ଟଙ୍କା ତ ଆଉ ଇଚ୍ଛା କଲେ ତ ଦେବେ, ଇଚ୍ଛା ନ କଲେ ନାହିଁ। ପାଣି ପିଇବା ପାଇଁ ବି ବହୁତ ଅସୁବିଧା, ଝରଣା ପାଣି ପିଇକି ବି ଲୋକମାନେ ବି ଅସୁସ୍ଥ ହେଉଛନ୍ତି। ବହୁତ ଦିନ ହେଲାଣି ତ ଲୋକ ମରି ବି ଯାଉଥିବେ। ମରି ଯାଉଥିଲା, ଅଧା ବାଟରେ ମରିଗଲେ ଆଉ ଗୋରୁ ପାଖ ନେବା ପଡ଼ୁଥିଲା।